ଉପରେ ବର୍ଷୁଛି ଗୁଳି। ଭୟଭୀତ ଅବସ୍ଥାରେ ଗ୍ରାମବାସୀ, ଘରଠାରୁ ବଜାର ସବୁ ଆଡେ ମେଞ୍ଚା ମେଞ୍ଚା ଗୁଳି। ପୋଲିସ ବିଭାଗ ଓ ଜିଲ୍ଲା ପ୍ରଶାସନ କହୁଛନ୍ତି ଆମେ ଜାଣିନୁ। ଏ ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକ ନୂଆଶାସନ ଗାଁର ସୁଭାସିନୀ ରାଉତ। ଗତ 2019 ମସିହାରେ ସେ ଘର ବାହାରେ ଥିବା ନଳକୂପରୁ ପାଣି ଆଣିବାକୁ ଯାଇଥିଲେ, ହେଲେ ହଠାତ୍ ଘର ପଛପଟୁ ଏକ ଗୁଳି ଆସି ତାଙ୍କ ହାତରେ ପଶିଗଲା। ଚିକିତ୍ସା ସମୟରେ ଏକ୍ସରେ କରିବାରୁ ହାତରେ ଗୁଳି ପଶି ରହିଥିବା ନେଇ ଜଣାପଡ଼ିଥିଲା। ପାଖାପାଖି ଅଢ଼େଇ ମାସ ଧରି ଗୁଳି ରହିବା ପରେ ଅପରେସନ୍ ହେବାରୁ ତାହା ବାହାରିଥିଲା। ବହୁତ ଗୁଳି ଏପର୍ଯ୍ୟନ୍ତ ବି ପଡ଼ୁଛି। ଯେତେବେଳେ ମୁଁ ଅପରେସନ୍ ହେଇକି ଆସିଲା ପରେ ବି ଆମ ଘରେ, ଆମ ରୋଷେଇ ଘର ଆଜବେଷ୍ଟ ଫଟେଇକି ଗୋଟେ ଗୁଳି ଆସିକି ପଡ଼ିଥିଲା। ଆମର ଗେଟ୍ ଭିତରକୁ ଗୋଟେ ଗୁଳି ପଡ଼ିଥିଲା। ତାପରେ ବାହାରେ ତ କେତେ ଗୁଳି ପଡ଼ୁଛି, ସମସ୍ତଙ୍କର ଘରେ ଆଜବେଷ୍ଟ ଫଟେଇକି ଗୁଳି ପଡ଼ୁଛି। ଛାତ ଉପରେ ଏବେ ଅଧିକ ଅଧିକ ହଉଛି। ଲୋକମାନେ ବର୍ତ୍ତମାନ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରକୃତରେ ଏହି ଗୁଳି କେଉଁଠୁ ଆସୁଛି, କୁଆଡୁ ଆସୁଛି ଏବଂ ଏହା କିଏ ଏହି ଫାୟାରିଂ ମଧ୍ୟ କରୁଛି ତାକୁ ନେଇକି ଲୋକମାନେ ବର୍ତ୍ତମାନ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ସ୍ତରରେ ଖବର ଯାଇକି ପହଞ୍ଚିଲାଣି, ପୋଲିସ ବିଭାଗରେ ଯାଇକି ଖବର ପହଞ୍ଚିଲାଣି, କିନ୍ତୁ ଦାୟିତ୍ୱ ମଧ୍ୟ କେଉଁଠି ନା କେଉଁଠି କେହି ନେବା ପାଇଁ ଚାହୁଁନାହାନ୍ତି ଏବଂ ସମସ୍ତେ ଏହାକୁ ଗୁରୁତ୍ୱ ମଧ୍ୟ କେହି ଦେଉନାହାନ୍ତି। ଅନ୍ୟପଟେ ଲୋକମାନେ ମଧ୍ୟ ଆତଙ୍କିତ ଭୟଭୀତ ଅଛନ୍ତି। ସେହିପରି ଏହି ଗାଁର ଅନେକ ଲୋକଙ୍କ ଘର ଆଜବେଷ୍ଟ କଣା କରି ଗୁଳି ପଶିଥିବା ବେଳେ କେତେକଙ୍କ ହାତ ଓ ଗୋଡ଼ରେ ମଧ୍ୟ ଗୁଳି ବାଜିଛି। ଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏପରି ପରିସ୍ଥିତି ଲାଗିଥିବା ବେଳେ ଏହାର ସମାଧାନ ହୋଇପାରୁନାହିଁ, ତେଣୁ ଘରୁ ବାହାରିବା ପାଇଁ ଭୟ ଲାଗୁଥିବା କହିଛନ୍ତି ଗ୍ରାମବାସୀ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ଗୁଳି ପଡ଼ୁଛି ଆକାଶରୁ ବର୍ଷା ନେଖା, ଆଉ ଏଠି ପଡ଼ୁଛି, ପିଲାମାନେ ଖେଳୁଛନ୍ତି, ଖେଳ ଛୁଟିରେ କାହା ମୁଣ୍ଡରେ କି କାହା ହାତ ଦେହରେ ବାଜି ଯାଇପାରେ, ତେଣୁ ଆମେ ଚାହୁଁଛୁ ଯେ ଗୁଳି ଯୋଉଠୁ ଆସୁଛି ବି ବନ୍ଦ ହେବାକୁ ଚାହୁଁଛୁ। ବହୁତ ଦିନ ହେଲାଣି ଆସିକି, ଯୋଉ ଦିନ ବି ହେଲେ ଗୋଟେ ଆସିକି ପଡ଼ୁଛି। ଆମେ ଯେମିତି ଖେଳୁଥିବୁ ଖାଇବା ଛୁଟି ହେଇଥିବ, ତାହେଲେ ବି ଯାହା ବି ହେଲେ ଗୋଟେ ଦୁଇଟା ଆସିକି ପଡ଼ିବ। ହଁ ନା, ବହୁତ ଦିନ ପଡ଼ୁଛି, ପିଲାଙ୍କୁ ଆମେ ଭୟ କରୁଛୁ। ଆସି ହେଲେ ସେଦିନ ପୁଅକୁ ବସାଉଥିଲୁ ଗାଡ଼ି ଦେହରେ, ଗୁଳି ଆସିକି ବାଜିଲା ବହୁତ ଦେହରେ, ସେଠାକୁ କଣ ହେଲା, ଦେଖିଲା ଆସୁ ଗୁଳିଟା କିଛି ଖଣ୍ଡିଆ ଦାନ୍ଟା ଭଲ ମନ୍ଦ କିଛି ହେଇନି, ଏମିତି ହେଇକି ଅଟକିକି ରହିଲୁ ଆଉ। ଏଭଳି ଗୁଳି ବର୍ଷା କେଉଁଠୁ ହେଉଛି, କିଏ କରୁଛି, କାହିଁକି ବନ୍ଦ ହୋଇପାରୁନାହିଁ, ତଦନ୍ତ କାହିଁକି କରାଯାଉ ନାହିଁ, ଏସବୁ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ସ୍ଥଳରେ ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି ଜିଲ୍ଲାପାଳ ଓ ଅତିରିକ୍ତ ଡିସିପି। କଟକ ଜିଲ୍ଲାପାଳ କହିଛନ୍ତି ଏନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ, ଜିଲ୍ଲା ଏସ୍ପିଙ୍କୁ ଏନେଇ ସେ ଅବଗତ କରାଇବେ। ଅନ୍ୟପଟେ ଘଟଣାର ସତ୍ୟତା ଜାଣିବା ପାଇଁ ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ବର୍ତ୍ତମାନ ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ ଏସ୍ପି ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଯଦି ସେଭଳି କିଛି ଘଟଣା ଘଟିଥାଏ ତାହେଲେ ତା'ର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେଉଁ ଅସ୍ତ୍ର ସେଠି ବ୍ୟବହାର କରାଯାଉଛି ସେ ଅସ୍ତ୍ରରେ ଗୁଳି ଯାଇକରି ସେ କାନ୍ଥରେ ହିଁ ବାଜିବ, ମାନେ ପାହାଡ଼ର କାନ୍ଥରେ ବାଜିବ, ଯେଉଁ ପାହାଡ଼କି ବହୁତ ହାଇଟ୍ ଅଛି ସେପଟକୁ ଯିବାର ସମ୍ଭାବନା ହିଁ ନାହିଁ। ଗୁଳି ସେପଟକୁ ଯାଇକି ତାପରେ ସେଠୁ ଗୋଟେ 2 କିଲୋମିଟର ମାଇଲ ଦୂରରେ ଯାଇକି ଘର ଅଛି, ଯେଉଁ ଆପଣ ଶାସନ କଥା କହୁଛନ୍ତି ବା ଯାହା କହୁଛନ୍ତି, ସେ ପାହାଡ଼ ଯଦି ଆପଣ ଦେଖିବେ ପାହାଡ଼ ଟପିକି ତାପରେ ଗଲେ ଯାଇକି ବହୁତ ଦୂରରେ ଯାଇକି ଗାଁ ଅଛି। ସୋ ଗୁଳି ସେପଟକୁ ଯାଇପାରିବନି। ହଁ, ଯଦି ଏଇଟା ମିଳିଛି ଆମେ ଆପଣମାନେ କହିଲୁ ଜାଣିଲୁ, ଆମେ ତାପରେ ଦେଖିବା କ'ଣ ହେଇଛି ସେଟା, ତା ଉପରେ ବିହିତ ଇନକ୍ୱାରୀ କଲା ପରେ ଜଣାପଡ଼ିଯିବ। ମୁଣ୍ଡୁଳିରେ ଥିବା ଫାୟାରିଂ ରେଞ୍ଜରୁ ଏହି ଗୁଳି ଆସୁଛି କି ନା ଅନ୍ୟ କେଉଁଆଡ଼ୁ ଆସୁଛି, କିଏ କହୁଛନ୍ତି ସତ, ସଠିକ୍ ତଦନ୍ତ ପରେ ହିଁ ଘଟଣା ଉପରୁ ପରଦା ଉଠିବ ତ। ଆଠଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ସୁଶାନ୍ତ ସାହୁ ଓ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।